ଜୀବନର ପ୍ରଥମ ଥର ପାଇଁ ବିମାନରେ ବସିଥିଲେ, ଲଗାଇଲେ ବିଡି। ରାଜ୍ୟରେ ଆଉ 5 ଦିନ ଅସହ୍ୟ ତାତି। ଅବତରଣ ଓଡ଼ିଶାରେ 42 ଡିଗ୍ରୀ ତାପ ପରେ ଟପିଲା। କାଲିଠୁ ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ୍। ଜାଣନ୍ତୁ କେତେ ଅଛି ଟିକେଟ ମୂଲ୍ୟ, କେମିତି କରିବେ ଟିକେଟ ବୁକିଂ। ପ୍ରକାଶ ପାଇବ ମେଟ୍ରିକ୍ ପରୀକ୍ଷାର ଫଳ। ଏମିତି ଚେକ୍ କରନ୍ତୁ ଆପଣଙ୍କ ଫଳାଫଳ। ମେଟ୍ରିକ୍ ପରୀକ୍ଷାର ଫଳାଫଳ ସକାଳ 10ଟାରେ ଅନଲାଇନ୍ ଗଣଶିକ୍ଷା ବିଭାଗ ସୂଚନା ଦେବେ। 70,000 ନିଯୁକ୍ତି ପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ସାରା ଦେଶରେ ଅନୁଷ୍ଠାନ ହେବ ରୋଜଗାର ମେଳା। ମେ 28ରେ ନୂତନ ସଂସଦ ଗୃହର ଉଦ୍ଘାଟନ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ ଦିନ ଧରି ଜାରି ରହିଛି ନିର୍ମାଣ କାର୍ଯ୍ୟ। 2 ଦିନ ହ୍ରାସ ପରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତ ସଂଖ୍ୟା। 1000 ପରେ ଦୈନିକ ସଂକ୍ରମିତ ମାମଲା। ଅଧିକାଂଶ ଛାଡ଼ପତ୍ର ମାମଲାରେ ପ୍ରେମ ବିବାହରୁ ଆସିଛି। ସୁପ୍ରିମକୋର୍ଟ କହିଛନ୍ତି ଏକଥା ମାମଲା ଶୁଣାଣି ବେଳେ କହିଛନ୍ତି